स्वागत କରିବି ଆମ କାର୍ଯ୍ୟକ୍ରମକୁ କଭର କରିବା ପାଇଁ ଆସିଛନ୍ତି କିନ୍ତୁ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ନାରୀ ନିର୍ଯାତନା ଦେଶରେ ବଢ଼ି ଚାଲିଛି ମାନେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଜଣେ ମହିଳା କିନ୍ତୁ ଏଭଳି ଭଳି ଘଟଣା ଦେଖିଲା ପରେ କିଭଳି ଭାବରେ ଚୁପ୍ ରହିପାରୁଛନ୍ତି ତାହା ଗୋଟେ ଦୁଃଖର ବିଷୟ ଯେ ଆମେ ମହିଳା ଜଣେ ରାଷ୍ଟ୍ରପତି ହେଲେ ନିଶ୍ଚିତ ଭାବରେ ମହିଳାମାନଙ୍କର ଦୁଃଖ ଶୁଣିବେ ବା ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାର କିଛି ସମାଧାନ ବୋଲି ଆମେ ଆଶାବାଦୀ ଥିଲୁ କିନ୍ତୁ ଆଜି ଭାବୁଛୁ ଯେ ସରକାର ସିନା ହେଉଛି ମହିଳା ବିରୋଧୀ ଆଉ ଦଳିତ ବିରୋଧୀ କିଏ ଆଦିବାସୀ ବିରୋଧୀ କିନ୍ତୁ ରାଷ୍ଟ୍ରପତି କେମିତି ନିଜେ ଜଣେ ମହିଳା ହେଇକରି ଏଭଳି ମହିଳା ଗୋଟେ ବର୍ବର କାଣ୍ଡକୁ ଚୁପ୍ ରହିଛନ୍ତି କିଛି କଥା କହୁନାହାନ୍ତି କିନ୍ତୁ ଆପଣମାନେ ଯେଉଁ ସାଧାରଣ ମହିଳାଟେ ଏହି ଘଟଣାକୁ ଶୁଣିଲା ପରେ କେଉଁଭଳି ଭାବରେ ଉତ୍ତ୍ୟକ୍ତ ହେଇଯାଉଛି ଏବଂ ତାର ଜବାବ ଦେବା ପାଇଁ ରାଜରାସ୍ତାକୁ ଚାଲିଆସୁଛି ଆମେ ଆଜି କେବଳ ମହିଳାର ନ୍ୟାୟ ପାଇଁ ମହିଳାର ଅଧିକାର ପାଇଁ ମହିଳାର ସମ୍ମାନ ପାଇଁ ଆମେ ରାଜରାସ୍ତାକୁ ଆସିଛୁ ଆଉ ନିଶ୍ଚିତ ଭାବରେ ଆମେ ସେ ମହିଳାକୁ ନ୍ୟାୟ ଦେଇକି ରହିବୁ ଏବଂ ତାଙ୍କର ଅଧିକାର ଯେଉଁ ସମ୍ମାନ ଯାଇଛି କେବଳ ଗୋଟିଏ ମହିଳାର ସମ୍ମାନ ନୁହେଁ ସାରା ଭାରତବର୍ଷରେ ଯେତେ ନାରୀ ଅଛନ୍ତି ପ୍ରତ୍ୟେକ ନାରୀର ସମ୍ମାନ ଆଉ ପ୍ରତ୍ୟେକ ନାରୀକୁ ଉଲ୍ଲଘ୍ନ କରାଯାଇ ରାଜରାସ୍ତାରେ ଛିଡ଼ା କରାଯାଇଛି ତେଣୁ ପ୍ରତ୍ୟେକ ନାରୀର ସମ୍ମାନ ପାଇଁ କେବଳ ମଣିପୁରର ମହିଳା ନୁହେଁ ସାରା ଭାରତବର୍ଷର ମହିଳାଙ୍କ ସମ୍ମାନ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ କାଲି ତାଙ୍କ ସହିତ ଘଟଣା ଘଟିଲା ରାଜରାସ୍ତାରେ ଉଲ୍ଲଘ୍ନ କରି ପ୍ୟାରେଡ୍ କରାଗଲା କାଲି ଆମ ସହିତ କାହିଁ ନ ଘଟିବ ସାରା ଭାରତର ମା ଭଉଣୀଙ୍କ ସହିତ କାହିଁ ନ ଘଟିବ କିନ୍ତୁ ଯେତେବେଳେ ଦେଖିବେ ଆପଣ ଦେଶର ଗୋଟେ ଘଟଣାକୁ ଦେଖିଲା ପରେ ମାନେ ପ୍ରଧାନମନ୍ତ୍ରୀ ନିରବ ରାଷ୍ଟ୍ରପତି ନିରବ ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ ନିରବ ଦେଢ଼ ମାସ ପରେ ଯେତେବେଳେ ଘଟଣା ଭାଇରାଲ ହେଉଛି ଆପଣମାନେ କହୁଛନ୍ତି ଆମେ ଏବେ ଜାଣିଲୁ ଗୋଟେ ରାଜ୍ୟରେ ଘଟଣା ଘଟିବ ମୁଖ୍ୟମନ୍ତ୍ରୀ ଜାଣିପାରିବେନି ଗୋଟେ ଦେଶରେ ଘଟଣା ଘଟିବ ଗୋଟେ ପ୍ରଧାନମନ୍ତ୍ରୀ ଜାଣିପାରିବନି ରାଷ୍ଟ୍ରପତି ଜାଣିପାରିବନି ତାହେଲେ ଆପଣମାନେ କାହିଁକି ଗାଦିରେ ବସିଛନ୍ତି ତାହେଲେ ଗାଦିଚ୍ୟୁତ ହୁଅନ୍ତୁ ଗାଦିରୁ ଓହ୍ଲେଇ ପଡ଼ନ୍ତୁ ସାଧାରଣ ମହିଳାଟେ ବସିଲେ ନିଶ୍ଚିତ ଭାବରେ ସେ ହେଉଛି ତାର ଅଧିକାର ବିଷୟରେ ନିଶ୍ଚିତ ଭାବରେ କହିପାରିବ ଆମେ ତ ଭାବୁଛୁ ଏଭଳି ଯେଉଁ ସରକାରକୁ ଗାଦିରୁ ଗାଦିଚ୍ୟୁତ କରିବା ଦରକାର ସେଥିପାଇଁ ଆମେ କହିବୁ ନରେନ୍ଦ୍ର ମୋଦି ଡାଉନ୍ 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 ଯଥାଶୀଘ୍ର ଯଦି ନିଜର ଦାୟିତ୍ୱ ତୁଲେଇ ପାରୁନାହାନ୍ତି ତାହେଲେ ଯଥାଶୀଘ୍ର ଗାଦି ଛାଡ଼ନ୍ତୁ ଏବଂ ରାଷ୍ଟ୍ରପତି ଶାସନ ଲାଗୁ ହେବା କଥା ଆମେ କହିଥାନ୍ତୁ କିନ୍ତୁ ଏ ରାଷ୍ଟ୍ରପତି ବି ଯୋଗ୍ୟ ନୁହନ୍ତି ଦେଶରେ ରାଷ୍ଟ୍ରପତି ଶାସନ ଚଳାଇବା ପାଇଁ ତେଣୁ ସେଥିପାଇଁ ଧନ୍ୟବାଦ ଦେବୁ ଆପଣମାନେ କଭର କରିବା ପାଇଁ ଆସିଛନ୍ତି ତେଣୁ ଆକୁ ନିଶ୍ଚିତ ଇସ୍ତଫା ଦିଅ ମୁଖ ବିନା ଶାସନ ଚଳିବ ନାହିଁ ଚଳିବ ନାହିଁ ମୁଖ ବିନା
नहीं आप आज राजस्थान को आसपी जोपरी भाव मोदी सरकार मणिपुर रे गोटे दंगार वातावरण हिंसार वातावरण करिछि दीर्घ तीन मास हेलाणी 50,000 लोक बेगर 150 लोक मृत्यु महिला मानक लंगला रास्तार चला जाउछि यार प्रतिवाद रे जेतबेले सारा मणिपुर रे जातिगत दंगा रे हजार हजार लोक तांको घर हरैछन घर जला जाउछि बेगर हैछन 50,000 रु अधिक लोक बेगर हैछन पुणी 150 रु अधिक लोकंकर हत्या हैछ तीन मास हेलाणी सेठी आईन श्रृंखला नाही गोटे तालिबान शासन चलिछ पुलिस निजे नहीं महिला को भिड़ हाथ को टेकी जो कि निर्वस्त्र कर रास्तार चला जाऊ हजार हजार लोक तार आनंद या देखी तुम्हें इंटरनेट बंद करदे तीन मास पर आज सत सामना को आसुची जोपरि भाव मणिपुर वीडियो आसुची जोपरि भाव लोम टुंकार मानने टांगुरी जीव आप जोपरि भाव हत्या धर्षण मान चली मणिपुर ताकू नहीं आज सारा देशवासी लज्जित एवं आक्रोशित जेतबले देशवासी या उपरे जानिबा को चाहूंचंती कौन पाई मणिपुर मुख्यमंत्री को हटागला ना कौन पाई प्रधानमंत्री जी निजक बहुत शक्तिशाली कहती जो दल निजक कहे आम देश प्रेमी से दल आज पर्यंत मणिपुर रे केमिति शांति फेर ताकि कौन पाई प्रधानमंत्री विदेश बुलुंट जिते मणिपुर चलुच ए प्रश्न को नहीं आज सब विरोधी राजनैतिक दल रास्ता को पार्लियामेंट रे भी या उपरे आलोचना पाई भारतीय जनता पार्टी प्रस्तुत नुह मिछरे कहते आम आलोचना पाई प्रस्तुत किंतु जो आलोचना करने को चाहते अढ़ई घंटार आम चाहू जे पूरा दिन आज आलोचना हो देशवासी जानतु जे मणिपुर रे कोपरि भाव बीजेपी प्रायोजित हिंसा चली कौपर भाव मणिपुर भी गोटे बॉर्डर स्टेट एम कहते आम पंजाब चल पारुन आम तो पंजाब चल देखु पंजाब रे शांति आणलु किंतु तुम्हें आज मणिपुर को जोपर भाव निलौच देशवासी से क्रोधित तेणु प्रधानमंत्री संसद को आसतु निजर वक्तव्य रखत नचे इस्तफा दिंतु ये डबल इंजन सरकार चलबार ना आज तुम संजय सिंह को राज्यसभा बाहर करदेल कल केत को बाहर कर ये देश प्रत्येक नागरिक ये देश महिला मान सम्मान ये मणिपुरवासी सुख शांति एवं सारा देश में गोटे जोपर भाव हिंसार वातावरण चलते विरोध करने आज रास्ता नहीं ओडिशार मुख्यमंत्री तो चुप रुहत सीए बीजेपी दलाल तेणु तक चुप रहा आमपाई बड़ प्रश्न नुह ओडिशा मुख्यमंत्री सीधा सड़क भाव केन्द्र दलाली करती एवं तार फलस्वरूप आम देखी केन्द्र सरकार निश्चिंत बस आमर एनडीए बाहर जदि बड़ सहयोगी किए अच्छी से विजु जनता दल तेणु आम ओडिशा सरकार कौन वक्तव्य भी आशा करनु ए प्रकार सरकार जो थे ना एमएलए ना एमपी ना कौन राजनैतिक उत्तरदायित्वता रही गोटे कथा जन सचिव से कम बुझुं तेणु ओडिशा सरकार उत्तर शून्य ये जाचु तक उत्तर भी आशा कर सरकारी दल ओडिशा रे सरकारी दल नेत्री माने आपण मैंने तो देखुं विभिन्न जगह नेत्री माने जड़े महिला से बारंबार कहते अन्य महिला मान पार्टी खोल मु बड़ आश्चर्य मणिपुर एत बड़ घटना घटला महिला मान नग्न कर रास्त बुलागला ना बीजेपी ना बीजेडी महिला नेत्री माने या उपरे मंतव्य रखी ना रास्ता को ओल्लौं गोटे कथा स्पष्ट बीजेपी बीजेडी मिलित सरकार उभय केन्द्र ओडिशा जो डबल इंजिन सरकार मणिपुर डबल इंजिन सरकार फेल मारी लोकों नुआ सरकार दरकार विकल्प दरकार आए आम आदमी पार्टी आंडिया देवे नेत्री मैंने कार नुहति कारण जोपरी भाव बीजेपी एवं बीजेडी से यूज करोटे प्रकार सीधा सड़क कौच कारण जदि निज गोड़े जदि बेक था आज आटलिस्ट बीजेपी अपराजिता मैडम कौन पाई चुप रही कौन पाई लेखाश्री सामंत सिंह चुप रही कौन पाई बीजेडी नेत्री मैंने चुप रही उत्तर रखा आवश्यक निश्चित जेको
କୌଣସି ପାର୍ଟି ପାଇଁ ଆମେ କାମ କରିବା, ଆମେ ଯଦି ପାର୍ଟିକୁ ଦେଖିକି ଚୁପ୍ ରହିଯିବା ତାହେଲେ ଆମେ ଯୋଉ ନାରୀ ପାଇଁ ଆଜି ଆମେ ରାଜରାସ୍ତାକୁ ଯାଇଛୁ, ସେ ନାରୀମାନଙ୍କ ପାଇଁ କିଏ ବାହାରିବ? ଆଜି ପାର୍ଟି ପାଇଁ କୌଣସି ଆମେ ପାର୍ଟି ପାଇଁ ଆସିନୁ, ସେ କେବଳ ନାରୀ ପାଇଁ ଆସିଛୁ ରାସ୍ତାକୁ, ରାଜରାସ୍ତାକୁ ଯଦି ଓହ୍ଲେଇଛୁ କାଲି ସକାଳେ ଯଦି ସରକାରକୁ ମୋଦୀ ସରକାରକୁ ନ ହଟାଯିବ ତାହେଲେ ଆଗାମୀ ଦିନରେ ବହୁତ ସଂଖ୍ୟାରେ ନାରୀ ସବୁ ଆଗକୁ ଆସିବେ। ଆସନ୍ତା କାଲି ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ କହିବାକୁ ଏତିକି ଚାହୁଁଛୁ ଯେ ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଏଭଳି କାମ ହେଉଛି ତାହେଲେ ଆପଣ ଆଗକୁ କ'ଣ କରିପାରିବେ? ସେ ପ୍ରତିଶ୍ରୁତି ତ ଦିଅନ୍ତୁ ଯେ କି ଆମର ନାରୀ ହେଇକି ଜଣେ ତାଙ୍କରି ନେତୃତ୍ୱ ବଳରେ ଅବିକା ତାଙ୍କରି ନେତୃତ୍ୱ ଚାଲିଛି, ସେ ନେତୃତ୍ୱରେ ଯଦି ଅବିକା ନାରୀମାନଙ୍କର ଏ ଦୁର୍ଦ୍ଦଶା ହେଉଛି ତାହେଲେ ଆଗକୁ କ'ଣ କୁହାଯିବ? ସେ ଆମକୁ ସେ ପ୍ରତିଶ୍ରୁତି ଦିଅନ୍ତୁ। ଜଣେ ନାରୀ ହିସାବରେ ମଣିପୁରର ଏଇ ଯେଉଁ କଳାକାରନାମା ହେଇଛି ମୁଁ ଘୋର ନିନ୍ଦା କରୁଛି, କାରଣ ଏଇଟା ନାରୀ ସମାଜକୁ ନିନ୍ଦା। ଆଜିକା ଡେଟ୍ରେ ଆମର ଦେଖନ୍ତୁ ମହିଳା ଜଣେ ରାଷ୍ଟ୍ରପତି ଏବଂ ଆଦିବାସୀ ମହିଳା, ତା ଛଡ଼ା ଯେଉଁ ମୋଦି ସରକାର ଦୀର୍ଘଦିନ ଧରି ବେଟି ବଚାଓ ବେଟି ପଢ଼ାଓ ଏବଂ ମା'ର ସମ୍ମାନ କହି କହି ଆସୁଛନ୍ତି, କିନ୍ତୁ ଆଜି ମା' ତାଙ୍କ ଆଗରେ ଉଲଗ୍ନ ହୋଇକି ବୁଲୁଛି। ଠିକ୍ ସେ ସରକାରକୁ ଠିକ୍ ଆମକୁ ଖରାପ ଲାଗୁଛି ଯେ ଏଭଳିଆ ସରକାରଙ୍କର ମାନେ ଛାୟା ତଳେ ଆମେ ରହିବାକୁ ଇଚ୍ଛା ନାହିଁ। ତେଣୁ ଆମେ ଗୋଟିଏ କଥା କହିଦେଉଛୁ ଯେ ଯେଉଁ ଭାରତ ମାତା କି ଜୟ ବନ୍ଦେ ମାତରମ୍ କହି କହି ନାରାବାଜି ବଜାଇ ଆଜି ସାରା ଭାରତବାସୀକି ସେ ଭାରତବର୍ଷକୁ ଜିତିବାକୁ ଚାହିଁଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟ ଭିତରେ ରାଜ କରିପାରୁନାହାନ୍ତି। ଯେଉଁ ମହିଳାମାନଙ୍କ ପାଇଁ ଆଜି ସେ ଜିତିଛନ୍ତି, ମହିଳାମାନଙ୍କ ପାଇଁ କାମ ଯୋଗାଇବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ମହିଳା ଆଜି ଉଲଗ୍ନ ହୋଇକି ପ୍ୟାରେଡ୍ କରାହେଉଛି। ତ ସେ ସରକାର ଯେତେ ଶୀଘ୍ର ତାଙ୍କ ଗାଦି ଛାଡ଼ିବା ପାଇଁ ଆମର ଇଏ ଆନ୍ଦୋଳନ ଆଜି ଚାଲିଛି। ଆମର ମହିଳା ରାଷ୍ଟ୍ରପତି ବି ହେଇକି ଯେଉଁ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ତି, ଆମେ ଗର୍ବରେ ଛାତି ଫୁଲେଇ କହୁଛୁ ଯେ ଯାହା ହେଉ ଜଣେ ମହିଳା ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ଆଜି ମହିଳା ବି ତାଙ୍କ ଆଗରେ ଉଲଗ୍ନ ହୋଇ ବୁଲୁଛି। ଏଇଟା ଆମେ ଏଇଟା ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ଚେତେଇ ଦେଉଛୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଚେତେଇ ଦେଉଛୁ ଯେ ଏ ଯେଉଁ ଭଳିଆ ହେଉଛି ସାରା ଭାରତ ବର୍ଷରେ ଏହାର ନାଟ ନ ଖେଳି ଯାଉ, କିନ୍ତୁ ପ୍ରତି ଜାଗା ଜାଗାରେ ଏହାର ବିକ୍ଷୋଭ କରାଯିବ, ଏହାର ଦୃଢ଼ ପ୍ରତିବାଦ କରାଯିବ। କାହିଁକି ନା ଯଦି ସେ ଦୋଷୀକୁ କଠୋର ଦଣ୍ଡ ନ ଦିଆଯାଏ, ତାର ଯଦି ଏକ୍ଜାମ୍ପଲ ସାରା ଭାରତ ବର୍ଷରେ ନ ବୁଲେ, ତାହେଲେ ବହୁ ସାମ୍ପୁଲ ଆଜ୍ଞା ସାରା ଭାରତ ବର୍ଷରେ ଖେଳିଯିବେ। ଆଗାମୀ ଦିନରେ ମହିଳାମାନେ ଘରୁ ବି ବାହାରି ପାରିବେନି। ଆଉ କି ଲାଭ? ଏ ଯେଉଁ ସରକାର କହିଛନ୍ତି ଆମେ ମହିଳାମାନଙ୍କ ପାଇଁ ଉନ୍ନତି କରୁଛୁ, ମା'ର ସମ୍ମାନ ଦେଉଛୁ, କିନ୍ତୁ ଆମେ ଆଜି ଦୃଢ଼ ପ୍ରତିବାଦ କରୁଛୁ ସାରା ଓଡ଼ିଶାବାସୀ, ଆଉ ଚେତେଇ ଦେଉଛୁ ମୋଦୀ ସରକାର ଯଦି ଆପଣ ଅପାରଗ ତେଣୁ ଯେତେ ଶୀଘ୍ର ଗାଦି ଛାଡ଼ ଚବିଶକୁ ଆଉ ଆଶା ରଖନି, ମହିଳାମାନଙ୍କୁ ଆଉ ରାଜରାସ୍ତାରେ ଉଲଗ୍ନ କରି ବୁଲା ନାହିଁ। ଠିକ୍ ଠିକ୍ ମୋଦୀ ସରକାର ଯେଉଁ ଆମେ ଗର୍ବିତ, ଆଜି ପଞ୍ଜାବରେ ଜଣେ ମହିଳା ସୁଇସାଇଡ୍ କରିବା ପାଇଁ ଯାଉଥିଲା, ଅରବିନ୍ଦ କେଜରିୱାଲ ସାର୍ ହାତ ବଢ଼ାଇ କହିଲେ ଭଉଣୀ ଓହ୍ଲେଇ ଆସ ମୁଁ ଅଛି, କିନ୍ତୁ ଆଜି ଆମର ମୋଦି ସରକାର ମଣିପୁରରେ ମହିଳାମାନଙ୍କୁ ପ୍ୟାରେଡ୍ କରିବାକୁ ପଛଉନାହାନ୍ତି ଯେଉଁଭଳି ଉଲଗ୍ନ ଅବସ୍ଥାରେ। ତେଣୁ ଆମେ ଅଧିକା କିଛି ନ କହି ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏଭଳିଆ ଗର୍ବର ହିଂସାକୁ, ମହିଳାମାନଙ୍କ ପାଇଁ ଅତ୍ୟାଚାରକୁ। ଭୁଲି ଯାଆନ୍ତୁ ସରକାର ଚବିଶର ଗାଦିକୁ, ଯେତେ ଶୀଘ୍ର ଗାଦି ଛାଡ଼, ନଚେତ ନାହିଁ ଜାଗା ଜାଗାରେ ଆନ୍ଦୋଳନ ଚାଲିବ, ଜାଗା ଜାଗାରେ ମହିଳା ରାଜରାସ୍ତାକୁ ଓହ୍ଲେଇବେ, ନିଆଁ ଜଳେଇବାକୁ ପଛେଇବେନି, କୌଣସି ଗାଦି ବସିବାର ସୁଯୋଗ ଆମେ ଦେବୁନି ଚବିଶରେ। ଧନ୍ୟବାଦ।